ଭାଇ ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଗୋଟେ ଛୋଟିଆ ଭିଡ଼ିଓ ମୁଁ ବର୍ତ୍ତମାନ ଅପଲୋଡ଼ କରିବି। ଆପଣ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଛୋଟିଆ କ୍ଲିପ୍ଟେ ମୁଁ ଯୋଡ଼ିଛି, ଆପଣ ଏ କ୍ଲିପ୍ଟା ସମ୍ପୂର୍ଣ୍ଣ ଦେଖିସାରିଲା ପରେ ମୁଁ ଆପଣଙ୍କୁ କିଛି କହିବି। ବ୍ରାହ୍ମଣ ମାନଙ୍କର ପଣ୍ଡିତେ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି, ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ, ବ୍ରାହ୍ମଣ କଲେ ଅପରାଧ ନୀତି ବନ୍ଦିବତାଙ୍କ ବାଦ, ଗୁରୁ ବ୍ରାହ୍ମଣ ମୁଞ୍ଜିର ବିଗଗନ ପବନ ପୃଥିବୀ, ଜଳ ବୈଷ୍ଟ ମହୁତାସନ ବୁଷ୍ଟି ବୁଝି ବୈତେ ସ୍ନାନ, ତାହେଲେ ପଣ୍ଡିତେ ବ୍ରାହ୍ମଣ ମାନଙ୍କର ଆଜ୍ଞା ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି, ଦୀପକୁ ପଣ୍ଡିତେ ତଳେ କେବେ ଜାଳିବେ ନାହିଁ, ପୁସ୍ତକ ମାନେ ବହିକି ପଣ୍ଡିତେ ପଢ଼ି କେବେ ତଳେ ରଖିବେନି, ଶଙ୍ଖକୁ ଫୁଙ୍କି ତଳେ ରଖ। ଆପଣ ଦେଖିଲେ ଏ ଭିଡ଼ିଓଟି, ଇଏ ହେଉଛନ୍ତି ଜଣେ ପାଲା ଗାୟକ, ଜଣେ ମହିଷୀ ମହିଳା, ସେ ତାଙ୍କର ଜୀବିକା ହେଉଛି ପାଲା, ତେଣୁକରି ଆମେ କାହାକୁ ଜୀବିକାରେ ହାତ ମାରୁନାହୁଁ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି ଯେ ସେ ଭାଗବତରୁ ଯେଉଁ ପଦଟି କହିଛନ୍ତି, ସେ ପଦଟି ହେଲା ବ୍ରାହ୍ମଣ କଲେ ଅପରାଧ ତେବେ ପୂଜିବ ତାର ପାଦ। ତ ବ୍ରାହ୍ମଣଙ୍କର ପାଦ, ସେ ବ୍ରାହ୍ମଣ ଯେତେ ଅପରାଧ କଲେ ମଧ୍ୟ ବ୍ରାହ୍ମଣର ପାଦ ସେବା କରିବା, ଇଏ ହେଉଛି ଭାଗବତର ପଦ। କିନ୍ତୁ ଆଜି 2024 1947 ଦେଶ ସ୍ୱାଧୀନ ହେଲା ପରେ ଇଏ ସବୁ ଧାରା ଧୀରେ ଧୀରେ ଅପସରି ଯାଇଛି। ଆଜି ଦେଖନ୍ତୁ ଚିନ୍ତା କରିକି, ଯଦି ଆମେ ଯେଉଁ ଆଜି ଆମେ ଦାବି କରୁଛନ୍ତି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ଯଦି ଦାବି କରାଯାଏ ଏ ଭାଗବତ ରାମାୟଣ ଏ ଆଧାରରେ ଯଦି ଚାଲିଥାନ୍ତା ଏ ଭାରତ, ଆଜି କୁହନ୍ତୁ ତ ଏ ଶୂଦ୍ର ସମାଜର ସ୍ଥିତି କେଉଁଠି ରହିଥାନ୍ତା? ଯେ ଯଦି କୁହା ଭାଗବତ କହୁଛି ଯେ ଯଦି କେହି ଜଣେ ଅପରାଧ କରେ ବ୍ରାହ୍ମଣ, ତା'ର କେବେ ଦୋଷ ଆମେ ଧରିବା ନାହିଁ, ବରଂ ତା'ର ପାଦକୁ ସେବା କଲେ ଆମକୁ ଆଶୀର୍ବାଦ ମିଳେ, ଇଏ କି ପ୍ରକାର ନ୍ୟାୟ? ଇଏ ନ୍ୟାୟରେ ଯଦି ମଣିଷ ଚାଲିଥାନ୍ତା ଆହୁରି କେତେ ହଜାର ବର୍ଷ ତଳକୁ ବି ଚାଲିଯାଇଥାନ୍ତା, ଏ ଶୂଦ୍ର ସମାଜ ଆଜି ଉପରକୁ ଉଠିପାରିନଥାନ୍ତା। ଆମେ ସବୁବେଳେ ଏ ଶୂଦ୍ର ସମାଜ ତଥା SC ST ଲୋକମାନଙ୍କୁ ସଜାଗ କରିବା ପାଇଁ ଏ ଭିଡ଼ିଓ ଆମେ ପ୍ରସ୍ତୁତ କରୁଛୁ। ଯେଉଁ SC ଲୋକମାନେ ଏ ଭିଡ଼ିଓକୁ ନାପସନ୍ଦ କରୁଛନ୍ତି ସେମାନେ ସବୁବେଳେ ଟିକିଏ ଚିନ୍ତା କରନ୍ତୁ, ଆମେ ଆମ ପାଇଁ କହୁନୁ, ଆମେ ଆପଣମାନଙ୍କ ପାଇଁ କହୁଛୁ। ଆପଣମାନଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା, ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଥାନ୍ତେ ଆଜି ଆମେ ମଧ୍ୟ ଶିକାର ହୋଇଥାନ୍ତୁ। କିନ୍ତୁ ଭଗବାନ ରୂପରେ ଜଣେ ଆସି ପହଞ୍ଚିଥିଲେ, ସିଏ ହେଉଛନ୍ତି ବାବା ସାହେବ ଆମ୍ବେଦକର। ଆପଣମାନେ ଯାହାକୁ ପୂଜା କରୁଛନ୍ତି ଆପଣ ଦିନେ ଚିନ୍ତା କରିନାହାନ୍ତି ସେ ଆପଣଙ୍କ ପ୍ରତି କେତେ ଷଡ଼ଯନ୍ତ୍ର କରିଛନ୍ତି, କିନ୍ତୁ ସେ ଷଡ଼ଯନ୍ତ୍ରରୁ ଆପଣଙ୍କୁ ଉଦ୍ଧାର କରିକି ସମ୍ବିଧାନର ସ୍ୱତନ୍ତ୍ର ଧାରାରେ ଆପଣଙ୍କୁ ରିଜର୍ଭେସନ୍ ଦେଲା ପରେ ଆପଣ ଚାକିରି ଖଣ୍ଡେ ଖଣ୍ଡେ କରିକି ଆଜି ଆପଣଙ୍କ ପିଲାଛୁଆଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ଥରେ ଚିନ୍ତା କରିନାହାନ୍ତି ଯେ ଯେଉଁ ମହାପୁରୁଷ ଆମମାନଙ୍କ ପାଇଁ ଏତେ ଚିନ୍ତା କରିଛନ୍ତି, ଆମେ ଦିନେ ତାଙ୍କ ଫଟୋ ଆମ ଘରେ ରଖିଲେନି, ତା'ର ଜନ୍ମଦିନରେ କିମ୍ବା ମହାପ୍ରୟାଣ ଦିନରେ ଆମେ କେବେ ତାଙ୍କୁ ଚିନ୍ତା କଲେ ନାହିଁ, ଆମେ ଦିନେ ଡାକିଲେ ନାହିଁ। କ'ଣ ଅପରାଧ କରିଥିଲେ ସିଏ? କ'ଣ ତୁମକୁ ଅଧିକାର ଦେଲା ପରେ ତୁମକୁ ଏଇ ସମ୍ବିଧାନର ଅଧିକାର ତଥା ଚାକିରି ଭଲ ମନ୍ଦରେ ରିଜର୍ଭେସନ୍ ଦେବାଟା ତାଙ୍କର ଅପରାଧ ଥିଲା? ମୁଁ ସେଇ SC ମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କେଉଁଦିନେ ଆପଣ ସେ ବାବା ସାହେବଙ୍କ ଆମ୍ବେଦକରଙ୍କର ଚିନ୍ତାଧାରାକୁ କେବେ ମୁଣ୍ଡରେ ପୁରେଇଛନ୍ତି? ଆପଣ ସବୁବେଳେ ଯାହାକୁ ପୂଜା କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଦିନେ ହେନେ ତ ତାଙ୍କର ଯେଉଁ ଜନ୍ମଦିନ ତଥା ମହାପ୍ରୟାଣ ଦିନରେ ତଥା ସ୍ୱାଧୀନତା ହେବାର ଦିନରେ ତାକୁ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଆପଣ ଏଇ ଭିଡ଼ିଓରେ ଦେଖିଲେ ଯେ ବ୍ରାହ୍ମଣ ଯେତେ ଅପରାଧ କଲେ ଚିନ୍ତା ନାହିଁ, କିନ୍ତୁ ତା'ର ଅପରାଧ ବି ନାହିଁ କାହିଁକି? କିନ୍ତୁ ଏ ସମ୍ବିଧାନ କ'ଣ କହେ ଜାଣିଛନ୍ତି? ଯେ ରାଜା ହେଲେ ବି ଯଦି ଅପରାଧ କରିବ ତା'ର ସ୍ଥାନ ହେଉଛି ସେଇ ଚାରିକାନ୍ଥର ଜେଲ୍। କିନ୍ତୁ ଯଦି ମନୁସ୍ମୃତି ଆଧାରରେ ଏ ଦେଶ ଚାଲିଥାନ୍ତା ଆଜି ଆମେ କେଉଁଠି କ'ଣ କହିଥାନ୍ତେ? ନା ଆମକୁ ଯେ ପିଟୁଛି ମାରୁଛି ହେଲେ ବି ସୁଦ୍ଧା ସେ ବ୍ରାହ୍ମଣ, ତେଣୁକରି ତା'ର ପାଦ ଆମେ ସେବା କରିବା। ଏଇ ମନୁସ୍ମୃତି, ଏଇ ବେଦ, ଏଇ ବ୍ରାହ୍ମଣ ସମାଜ ତିଆରି କରିଛି। ଆପଣ ଭାଗବତର ରଚୟିତାଙ୍କୁ ଦେଖନ୍ତୁ, ସିଏ ଯିଏ ବି ହେଲେ ଜଣେ ଦାସବଂଶ ହୋଇଥିବ, କାହିଁକି ନା ଯିଏ ନିଜ କୂଳର ଉତ୍ପତ୍ତି ପାଇଁ, ନିଜ କୂଳର ସୁରକ୍ଷା ପାଇଁ ସେ ସବୁକିଛି ଲେଖିଯାଇଛି, ସବୁ ଧାଡ଼ି କରିକି ଲେଖିଯାଇଛି, କିନ୍ତୁ ଆମେ ତାକୁ ଅନ୍ଧଭାବରେ ଗ୍ରହଣ କରୁ। କିନ୍ତୁ ଏ ମାଆଟି ଯେଉଁ ଆଜି ସେ ତା'ର ଜୀବିକା ଆମେ କିଛି କହିପାରୁନାହୁଁ, କିନ୍ତୁ ଏଭଳି କଥାକୁ ଆମେ ପଇସା ଦେଇ ଟଙ୍କା ଦେଇ ତାଙ୍କୁ କଲ୍ କରି ଆଣି ଆମେ ଶୁଣିକି ଖୁସି ହେଉଛୁ। ବ୍ରାହ୍ମଣ ଯଦି ଅପରାଧ କରେ ତାହେଲେ ଆମେ ତାଙ୍କ ପାଦ ପୂଜିମୁ, ଆଜି ଲୋକଙ୍କୁ କହିଲେ ଲୋକ ହସିବେ, ଆମେ ମଧ୍ୟ ହସ ମାଡ଼ୁଛୁ, କିନ୍ତୁ ତଥାପି ଦେଖନ୍ତୁ ଏ ସମାଜ ଏତେ ତଳକୁ ଆହୁରି ବି ରହିଛି। ଏ ସମ୍ବିଧାନ ଦେଲା ପରେ, ସମ୍ବିଧାନର ସବୁ ଆଧାର ଦେଲା ପରେ
ଲୋକ ମାନେ ଉପରକୁ ଉଠିବେ କ'ଣ, ତଥାପି ସେ ପଇସା ଦେଇ ଟଙ୍କା ଦେଇକି ଏ କଥାକୁ ଦେଖୁଛନ୍ତି, ଏ କଥାକୁ ଶୁଣୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଏ କରୁଛନ୍ତି, ଶେଷରେ କ'ଣ କହୁଛୁ ଭାରି ବଢ଼ିଆ ପାଲା କଲା। କିନ୍ତୁ ମୁଁ ସେ ଯେଉଁ ଗାୟକ କହୁଛନ୍ତି ସେ ଗାୟକଙ୍କୁ ଗୋଟିଏ ପ୍ରଶ୍ନ କରିବି, ଆଉ ଯଦି ଏ ପ୍ରଶ୍ନର ସେ ଉତ୍ତର ଦେବେ ତାହେଲେ ସାରା ଓଡ଼ିଶା ଦେଖିବ। ମୁଁ ପ୍ରଶ୍ନ କରୁଛି ଗୋଟିଏ ପ୍ରଶ୍ନ, ଯେ ଏ ପାଲା ପାଲାର ଉତ୍ପତ୍ତି କେତେ ମସିହାରେ ହେଇଥିଲା, ଆଉ ଏ ପାଲାକୁ କିଏ ଉତ୍ପତ୍ତି କରିଥିଲେ, ଆଉ ଏହାର ଉତ୍ପତ୍ତିର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ହେଉଛି ଗୋଟିଏ ପ୍ରଶ୍ନ। ସେ ଲୋକ ଗୋଟେ ବ୍ରାହ୍ମଣ ଦୁଇ ଚଟକଣା ଦିଏ, ସେ କ'ଣ ତା ପାଦ ସେବା କରିବ, ତା'ର ଅପୋଜିଟ୍ ତା ବିରୁଦ୍ଧରେ ଆଇନର ମକଦ୍ଦମା ହେବ, ବିରୁଦ୍ଧରେ CRPC IPCର ସମସ୍ତ ଧାରା ଲାଗିବ। ଇଏ ହେଉଛି ସମ୍ବିଧାନ କହେ, ଏ ସମ୍ବିଧାନର ସମସ୍ତଙ୍କୁ ସମାନ ଅଧିକାର। ଜଣେ ଯଦି ଅପରାଧ କରିବ ତା'ର ଶେଷ ଠିକଣା ହେଉଛି ଚାରିକାନ୍ଥର ଜେଲ୍। କିନ୍ତୁ ଅନଗ୍ରସର ମାନସିକ ସ୍ତରରେ ଅନଗ୍ରସର ଥିଲେ ସେତେବେଳେ 1947 ମସିହାରେ ବାର ରିଜର୍ଭେସନ୍ ଦିଆଯାଇଛି। କିନ୍ତୁ ସମସ୍ତେ ଗୋଟେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଏ ରିଜର୍ଭେସନ୍। ମୁଁ ଗୋଟିଏ କଥା କହିବି ଯେ ଆପଣ ଚିନ୍ତା କରନ୍ତୁ, ଯଦି 1947 ପରେ ଆମକୁ ରିଜର୍ଭେସନ୍ ମିଳିଛି ତାହେଲେ 1947 ପୂର୍ବର ଯେଉଁ ହଜାର ହଜାର ବର୍ଷ ଧରି ଆପଣ ଯେଉଁ ସଂରକ୍ଷଣଟି ନେଇଥିଲେ ସେ ସଂରକ୍ଷଣ ବେଳେ ଆମର ଅବସ୍ଥା କ'ଣ ଥିବ ଆପଣ ଚିନ୍ତା କରନ୍ତୁ। ଏବଂ SC ST ଲୋକମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ, ଆମେ ଆପଣଙ୍କର ସମସ୍ତ ସୁରକ୍ଷା ତଥା ସବୁ ଭଲ ମନ୍ଦ ଏ ବିଷୟରେ ଆମେ ଚିନ୍ତା କରି ଏ ସବୁ ଭିଡ଼ିଓ ପକାଇଛୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ମୋର ଚ୍ୟାନେଲ୍ ହେଉଛି TrueUpToday 2794, ଏଥିରେ ସମସ୍ତ ଭିଡ଼ିଓ SC ST କାଟାଗୋରୀର ସବୁ ଭିଡ଼ିଓ ଆମେ ପକାଉଛୁ। ଆପଣ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଶେଷରେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ଟି କରିବେ।